ଶୋଇଥିଲି ଆମେ ଶୋଇଥିଲୁ ରଞ୍ଜନ ଯାଇକି ମୋ କବାଟ ବାଡ଼େଇଲା ଜ୍ୟୋତ୍ସ୍ନା ଦେଇ କବାଟ ଖୋଲ କବାଟ ଖୋଲ ମୋତେ ଟିକେ ପାଣି ଦେ ପାଣି ଦେ ମୁଁ ଯେତେବେଳେ କବାଟ ଏମିତି ଖୋଲି ଦେଇଛି ସିଏ କ'ଣ ପୁରା ରକ୍ତ ଜୁଡ଼ୁବୁଡ଼ୁ ହେଇକି ତଳେ ପଡ଼ିଛି ସିଏ ଯେ ତଳେ ପଡ଼ିଛି ତାର ଆଉ ଗୋଟେ ସାଙ୍ଗ ବାପି ଆସି ଛିଡ଼ା ହେଲା ମୁଁ ଭାବିଲି ବୋଧେ ସିଏ ବୋଧେ ତାକୁ ହାଣୁଛି ବୋଲି କହିକି ମୁଁ ଭୟରେ କବାଟ ଦେଇଦେଲି ସିଏ ଆମ ଘର ପାଖର ନିହାରିକା ଦାସ ଝିଅଟା ସିଏ ପାଞ୍ଚଟା ପୁଅ ପିଲାଙ୍କୁ ଡାକିକି ତାକୁ ରୋଡ଼ ଉପରେ ହାଣିଦେଇଛ ତାଙ୍କର ତିନି କୋଣିଆ ଲଭ୍ ତାର ସେ ତିନିଟା ପୁଅ କୁଆଡ଼େ ଭଲ ପାଉଥିଲା ଭଲ ପାଇବା ଭିତରେ ଏ ପୁଅ ଯାଇଥିଲା ମୋଟେଲ କାମ କରିବା ପାଇଁ ଖୋର୍ଦ୍ଧା ଖୋର୍ଦ୍ଧାରୁ ଫେରିଲା ବେଳେ ଏ ଝିଅ ତାକୁ ଫୋନ୍ କରିକି ଡାକିଛି ଡାକିକି ପାଞ୍ଚଟା ପୁଅ ପିଲାଙ୍କୁ ଠିଆ କରିଛି ଏମାନେ ଯେତେବେଳେ ତାଙ୍କ ଭିତରେ ତ ଆଲୋଚନା ହେଇଛି ବାଡ଼ିଆ ବାଡ଼ି ଆଲୋଚନା ଉପରେ ହେଇଛି ଆମ ଯେଉଁ ପୁଅ ମରି ଡେଟ୍ କରିଛନ୍ତି ସେ ପୁଅ କହିଲା ତୁମେ କାହିଁ ପାର୍ଟି କରୁଛ ପାର୍ଟି କରୁଛ କହିଲାଠୁ ତାକୁ ସେମାନେ ହାଣି ଦେଇଛନ୍ତି ହାଣି ଦେଲା ପରେ ସେ ଜୀବନ ବିକଳେ ଦୌଡ଼ି ଆସିକି ଆମ ଘରେ ପଶିଗଲା କହିପାରିବିନି ମୁଁ ତ କାଲିଠାରୁ ମୋର ନିଜର ଦେହରେ ଟିକେ ଟିକେ ରକ୍ତ ବି ନାହିଁ ମୁଁ ଭାବୁଛି ପୁରା ବୋଧେ ରକ୍ତର ବନ୍ୟା ହେଇଯାଇଥିଲା ସେଇଠି ଆମେ ଜୀବନ ବିକଳରେ ଭୟରେ ଆମ ପରିବାର ସମସ୍ତଙ୍କୁ ଡାକିକି ଆସିଲା ବେଳକୁ ତାପରେ ଆମେ ତାକୁ ଅଖା ତାପରେ ମୁଁ ଭୟରେ ମୁଁ କ'ଣ କରିବି ବୋଲି କିଛି ଜାଣିପାରିଲିନି ତାପରେ ଆମ ଏରିଆର କର୍ପୋରେଟର ତାଙ୍କୁ ଫୋନ୍ କଲି ଭାଇଙ୍କୁ ଫୋନ୍ କଲି ଥାନାକୁ ଫୋନ୍ କରିଲି ସମସ୍ତେ ଯେତେବେଳେ ଭ୍ୟାନ୍ ଆସିଲା ସେତେବେଳେ ଆମେ ବାହାରକୁ ଆସିଲୁ ତାପରେ ଆମେ ଜରି ଅଖାରେ ତାକୁ ଟେକିକି ଚନମି ତାର ଏଇ ଜାଗାଟା ହାଣି ଦେଇଛନ୍ତି ଏଇ ଜାଗାଟା ପୁରା ଏତେ ମାଂସ ବାହାରି ଯାଇଛି ପୁରା ହାତ ଏତେ ହାତ ପଶୁଛି ଏଇ ଭିତରେ ଆମେ ନିଜକୁ ଆଉ ନିଜକୁ ଭାବୁନୁ ଯେ ଆମେ ସେଫ୍ଟି ଅଛୁ ବୋଲିକି ଯେଉଁଠି ଆମ ରାଜଧାନୀର ଗୋଟେ ମାନେ ଗୋଟେ ବାଘ ଆମେ ଭାବୁ ଯେ ରାଜଧାନୀ ଗୋଟେ ସିଟି ଭିତରେ ଯଦି ଏତେ ଛୋଟ ପିଲା ଯଦି ଏମିତି କ୍ରାଇମ୍ କରିବେ ଆଗକୁ ଆଗତା ଭବିଷ୍ୟତ ଏଇ ପିଲାଙ୍କ ଭବିଷ୍ୟତ ଆମ ଭବିଷ୍ୟତ କ'ଣ ହେବ ଆମ ନିଜକୁ ବି ଆମେ ଜାଣିପାରୁନୁ ଆଜିକାଲିକା ଏଇ ଫୋନ୍ ଏଇ ପ୍ରେମ ଏଇ ଯେଉଁ ଛୋଟ ଛୋଟ ପିଲା ଯେଉଁ ପ୍ରେମ କରିବା ପାଇଁ ଯେଉଁ ଅନ୍ଧଙ୍କ ଭଳିଆ ଯେଉଁ ହେଉଛନ୍ତି ପ୍ରେମ ପାଇଁ ହିଁ ଗୋଟେ ପିଲାର ଜୀବନ ଗଲା ପ୍ରେମରେ ମିଳୁଛି କ'ଣ ତୁମେ ପାଠ ପଢ଼ିବା ପିଲା ତୁମେ ଯାହା ପିଲାକୁ ମାରିଦେଲ ସିଏ ତ ପୁଣି ଗୋଟେ କାହାର ପିଲାଟା ତୁମେ ଯେଉଁଭଳିଆ ମାରିଛ ନିଜ ନିଜ କେମିତି ତୁମେ ଏମିତି ହାଣିଦେଲ ଛୋଟ ପିଲା ହେଇକି ତୁମେ ପାଠ ପଢ଼ିବ ତୁମ ବାପା ମା ତୁମକୁ କେତେ କଷ୍ଟ କରୁଛନ୍ତି ପାଠ ପଢ଼ାଇକି ମଣିଷ କରିବେ ବୋଲିକି କ'ଣ ପ୍ରେମ ବାପା ମାଆର ଜନ୍ମ କରିବା କ'ଣ ତ୍ୟାଗ ପ୍ରେମ ପ୍ରେମ ଆଗରେ କ'ଣ କିଛି ନାହିଁ ତୁମ ପାଖରେ ପ୍ରେମ ତୁମେ ପ୍ରେମ ଏମିତି ପ୍ରେମ କରୁଛ ମାଆ ପୁଅକୁ ବି ହାଣି ଦେଉଛି ବାପକୁ ବି ହାଣି ଦେଉଛି ପ୍ରେମ ପାଇଁ ଗୋଟେ ନିରୀହ ପୁଅର ଜୀବନ ଗଲା ତା ମାଆକୁ ପୁଅଟି କିଏ ଦେବ କି ଏବେ ତୁମମାନେ କ୍ରାଇମ୍ କରିଦେଲ ଫେରାର ହେଇଯାଇଛ ତା ମାଆକୁ ପୁଅଟିଏ ମିଳିବ କି ଆମେ ଚାହୁଁଛୁ ଏମାନେ ଦୋଷୀକି ଦଣ୍ଡ ଦିଆଯାଉ ଆମର ନ୍ୟାୟ ହେଉଛି ସେମାନଙ୍କୁ ଫାଶୀ ଦିଆଯାଉ ମେନ୍ ଭିଲିଆନ୍ ହେଉଛି ସେଇ ଝିଅ ନିହାରିକା ଦାସ ହେଉଛି ଭିଲିଆନ୍ ତାର ଯେଉଁ ରୂପ ରଙ୍ଗ ତାର ଯେଉଁ ଦେହର ବାସ୍ନାରେ ଯେଉଁ ଟୋକାମାନଙ୍କୁ ଯେଉଁ ସିଏ ଯେଉଁ ଆକ୍ରାନ୍ତ କରି ପାଖରେ ଯେଉଁ ରଖିକି ଯେଉଁ କ୍ରାଇମ୍ କରୁଛି ସିଏ ଯେମିତି ରାଣୀ ମହୁବାଛି ବେଳେ କାମ କରୁଛି ତା ଯୋଗୁରୁ ଗୋଟେ ଝିଅର ଜୀବନ ପଳେଇଲା ଏମିତି କେତେ ଝିଅଙ୍କ ଜୀବନ ପଳେଇବ ଏଇ ଗୋରା ଚମ ଦେଖେଇକି ଯେଉଁ ଟୋକାମାନଙ୍କୁ ଫସଉଛନ୍ତି ଫସେଇକି ତ ଝିଅ ପିଲାମାନଙ୍କୁ ମାରୁଛନ୍ତି ନା ଏମାନଙ୍କୁ ହିଁ ଆମର ଦାବି ଏମାନଙ୍କୁ ଫାଶୀ ଦରକାର ଆଉ ସେ ଜାଗା ଉପରେ ତାଙ୍କୁ ଉଠେଇବା ଦରକାର ଆଉ ଯେଉଁମାନେ ସପୋର୍ଟ କରିବେ ସେମାନଙ୍କୁ ବି ଦଣ୍ଡ ଦେବା ଦରକାର ବିଷୟ ଗୋଟିଏ ପ୍ରାୟତଃ ମୁଁ ଭାବୁଛି ଯେ ସେ ପିଲା କେତେ କଷ୍ଟରେ ମରିଥିବ ଯାହା ଆପଣ ଦେଖୁଥିଲେ ଭିଜୁଆଲ୍ ଯାହା ଦେଖୁଥିଲେ କାଲି ରାତି 2:30 ବେଳକୁ ମୋତେ ଗୋଟେ ଫୋନ୍ ଆସିଲା ଯେ ଏମିତି ଗୋଟେ କିଏ ପିଲାକୁ ହାଣିଦେଇଛି ଆଉ ଚିତ୍କାର କରୁଛି ଟିକିଏ ପୋଲିସକୁ ଫୋନ୍ କର ତ ମୁଁ ଆସିକି ଦେଖିଲା ବେଳକୁ ଆର ପୁରା ବ୍ଲଡ଼୍ ପୁରା ହେଇଯାଇଛି ସେ ଏରିଆ ବ୍ଲଡ଼୍ ହେଇଯାଇଥିଲା ଆଉ ତାକୁ ସାଙ୍ଗେ ସାଙ୍ଗେ ପୋଲିସ ବି ସାଙ୍ଗେ ସାଙ୍ଗେ ଆସିଲା ଆଉ ହସ୍ପିଟାଲ ନେଇଛି ନା ହସ୍ପିଟାଲରେ ପିଲାଟା ଡେଟ୍ କରିଗଲା କିନ୍ତୁ ଏ ମାନେ ଯେଉଁମାନେ ହାଣିଛନ୍ତି ସେମାନେ ଜାଣିବା ଦରକାର ଯେ ଏଭଳିଆ ଗୋଟେ ଛୋଟିଆ ଛୋଟିଆ କଥାରେ ଏମିତି ଯେଉଁ ହାଣି ଦେଉଛନ୍ତି ଗୋଟେ ସଂସାର ଭାଙ୍ଗି ଯାଉଛି ସଂସାର ଉଡ଼ି ଯାଉଛି ସେ ମାଆ ବାପାଙ୍କର ଗୋଟିଏ ପୁଅ କିନ୍ତୁ ଏଇଟା ନହେବା ଉଚିତ ସମସ୍ତଙ୍କୁ ଆପଣ ମାଧ୍ୟମରେ ମୁଁ କରୁଛି ଯେ ଯାହା ସହିତ ପାଟିତୁଣ୍ଡ ହେଉଛି ଟିକିଏ ବସିକି ସମାଧାନ କରନ୍ତୁ କାରଣ ଭୁବନେଶ୍ୱରରେ ରାଜଧାନୀ ଉପରେ ବିଚ୍ ରୋଡ଼ ଉପରେ ହାଣିବା
आउ गोटे बहुत कष्ट लागुच गोटे आमर से एरिया एमती घटना प्रथम घटना जी के भी हुए सेमती किंतु दोषी की धरा है कि पुलिस मैंने जहाँ कौन दोषी की निश्चिंत धरा हे ट्रेस हो गले उचित शिक्षा देवा दरकार जो मैंने यहाँ कांड कर बर्बरत कांड कर उचित शिक्षा देवा दरकार नाई ये पिला जो मला से गंडगोल जो होता गंडगोल सांग जो गौतम जीए ता सहित गंडगोल करते आसला बुझेवाक गंडगोल करनी बोली से रागिक जहाँ से पिला कहते सहित जो पिला थे गौतम थे से रागिक हाणीदे सांगे सांगे हाणीदे प्रोग्राम थी मकल कम जाइलु गौतम अंजन आपी मु बापी जी आम गाड़ी चलाए चारजन जाइलु आईलास को आम रात से बोधे गोटे बेलू गोटे बेलू फेरल साढ़े बारटा गोटे फेरल फेरला भितर सी अंजन रौतम दुई जन टू व्वर आइले टू व्वर आसे आम मोर टाटा से आइलु बापी मोर पचरे पचरे से आगे आसे तो ये कौन कथा होती अंजन गौतम कौन कथा फोन कंटाक्ट कि से आगुरी कौन कथा होती है जानी मुझे जस्ट किसी बड़े आसला मत आखि लगे मैंने दुई दिन टायर्ड हो रहा आखि लगे मुझे आखि लगे से भितर कि कहे ना बापी जो पहुँची से जो बापीजे फोन कर बापी टे आस ए जाऊ जो जगह कि हल्का लिखा ये सी जस्ट पहुँचे बेलू मैंने से अलरेडी सी उठे सारे खंडा हाणिया को मैंने उठे सारे सी बापीजे फिर अलरेडी देखी से हाणियार से दौड़ दौड़े जाते जाए शुणी मुझे देखनी मुझे भी मुझे डाटा शोच जो अंजन जाइए आम से जो आम गोटे आंटी घर अच्छे ना कौन से आंटी ना हाँ आंटी घटी से सब रक्त बरबार होगी सेना या पीछे डाक पठे हस्पिटाल आनी पाँचटा पुह गोटे झील से थे कि जड़े अटाक कर अटाक जी करना पिंटू बोली गौतम कहते पिंटू बोली ना पिंटू ना कौन ताक चिन्ह ना आगु जान आज डिस्कसन का रात जो है सी कहते जे आगु कथा थी आगु मुँ कथा होली कि बर्तमान मसे मुझे किसी कथा ना कि सी कौन सी आउ कौ झील पुह गए आउ गए पुहटे भल पाँच आ सी एमती युक्त रही कौन घटना हो से काली से मतलब मतलब प्री प्लानिंग करके आना कहीं से सामान लेकिन आने प्री प्लान हो पहुँचला जो उठे जो अंजन भी था मतलब जो अंजन से किसी मैंने तरह ना अंजन किसी से भूल ना कि अंजन भी मतलब चिन्ह ना बोधे युक्ति तरह हाँ फल अंजन को बुलाऊ अंजन थे बाचि बोधे टार्गेट थी गौतम जी कथा तो काली है बड़ी पड़े अंजन मुझे जी मिलूँ पाखापाखि बोधे वर्ष खंडे चिन्ह से खोचा खत कल रोला से आगु हाँ कि राग रोसारे नहीं कि सब एमती घटना ना ना आगु किसी झगड़ा से मैंने अजथे जो बड़ी पड़ेगा गोटे न्याय दरकार दोषी दंड दरकार आज्ञा आज्ञा मोबाइल फोन और सांगसाथी आपण पिलाटीर पाठपढ़ा और कैरियर को प्रभावित करुच्छे कि आपण से बृत कि तेज आज ही आसतु आपण चाहूबा मन लगे संपूर्ण आवासिक स्कूल टीएससी गुरुकुल गोठपाटन भुवनेश्वर।